ନମସ୍କାର, ଡିମ୍ପଲ୍ସ ଡେଲିସିୟସ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ପ୍ରସ୍ତୁତ କରିବା ଭେଜ୍ର ଦମ୍ ବିରିୟାନୀ। ତ ଦମ୍ ବିରିୟାନୀ ବନାଇବା ପାଇଁ ମୁଁ ପ୍ରଥମେ ଏଠି ଗୋଟେ ପାତ୍ରରେ ଗରମ ପାଣି କରିଦେଇଛି। ବହୁତ ଫୁଟେଇବେନି ପାଣି, ଅଳ୍ପ ଟିକେ ଗରମ କରି ସେଇଥିରେ 1 କପ୍ ମୁଁ ସୋୟାବିନ୍ ନେଇଯାଇଛି। 1 କପ୍ ସୋୟାବିନ୍ ଦେଇ ତାକୁ କିଛି ଟାଇମ୍ ପାଇଁ ଛାଡ଼ିଦେବେ। ତାପରେ ଆଉ ଗୋଟେ କଡ଼େଇରେ ଭଲ ଭାବରେ ତେଲ ଦେଇଦେବେ। ତିନୋଟି ବଡ଼ ସାଇଜ୍ର ପିଆଜକୁ ମୁଁ ପତଳା ପତଳା କରି କାଟି ନେଇଛି, ଯେଉଁଟାକି ଆମେ ବିରିୟାନୀରେ ବ୍ୟବହାର କରିବା। ପିଆଜକୁ ଆମେ ଏଠି ମୁଁ ଦୁଇଥର ଛାଣିଛେ। ତ ଆପଣ ଚାହିଁଲେ ଗୋଟେ ଥରରେ ଛାଣିପାରିବେ, ଦୁଇ ଥରରେ ଛାଣିପାରିବେ, ସେଇଟା ଆପଣଙ୍କ ତେଲ ଉପରେ, କ୍ୱାଣ୍ଟିଟି ଉପରେ ଡିପେଣ୍ଡ କରେ। ତ ଏଠି ଆମେ ପିଆଜକୁ ଏପଟ ସେପଟ କରି ଭଲ ଭାବରେ ଭାଜି ନେବେ, ନଚେତ୍ ଗୋଟେ ପଟ ଜଳିଯିବ ଆଉ ଗୋଟେ ପଟ ହେଇନଥିବ। ବାରମ୍ବାର ଆପଣ ଧ୍ୟାନ ରଖିକି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଏଇଟାକୁ ଚଲେଇ ଚଲେଇ ତାକୁ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ, ଯେମିତିକି ଗୋଲ୍ଡେନ୍ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବେ। ତାପରେ ଗୋଟେ ଛଣା ସାହାଯ୍ୟରେ କାଢ଼ି ନେବେ। ଏଠି ମୁଁ 8ରୁ 10ଟି କାଜୁ, 8-10ଟି ବାଦାମକୁ ନେଇଛି। ଯଦି ଆପଣ ଚାହିଁବେ, ଆଉ ଯଦି ଡ୍ରାଏ ଫ୍ରୁଟ୍ସ, କେବଳ କିସମିସ୍ ହିଁ ଆଡ଼୍ କରିପାରିବେ। ଆଉ କୌଣସି ଡ୍ରାଏ ଫ୍ରୁଟ୍ସ ବିରିୟାନୀରେ ଭଲ ଲାଗେନି। ତ ଏଇ କାଜୁ ଆଉ ବାଦାମକୁ ମୁଁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ତାକୁ ଟିକେ ଭାଜି ଦେଇଛି। ଆପଣ କେବେ ବିରିୟାନୀରେ ଯଦି ଡ୍ରାଏ ଫ୍ରୁଟ୍ସ ଟ୍ରାଏ କରିନାହାନ୍ତି, କେବେ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ ଟେଷ୍ଟ ଆସିଥାଏ, ଗୋଟେ କ୍ରଞ୍ଚିନେସ୍ ଆସିଥାଏ। ତାପରେ ଏଠି ଆମେ ଦେଖନ୍ତୁ, ବିରିୟାନୀ ପାଇଁ ମୁଁ ଅଳ୍ପ କୋବି ନେଇଛି, ଯେମିତିକି 10ରୁ 12 ପାଖୁଡ଼ା କୋବି, 8-10ଟି ବିନ୍ସ, ଗୋଟେ ବଡ଼ ସାଇଜ୍ର କ୍ୟାପ୍ସିକମ୍, ଗୋଟିଏ ଆଳୁ ଆଉ ଗୋଟେ ଗାଜର ମଧ୍ୟ ଏଠି ନେଇଛି। ଆପଣ ଯଦି ଚାହିଁବେ, ଆଉ ଟିକେ ଆମର ପରିବାର କ୍ୱାଣ୍ଟିଟି ଅଧିକ କରିପାରନ୍ତି। ଏଠି ମୋର ଗୋଟେ କ୍ଲିପ୍ ମିସ୍ ହେଇଯାଇଛି। ମୁଁ ଯେଉଁ ଆମର ସୋୟାବିନ୍ଟାକୁ ଚିପୁଡ଼ିକି ପକାଇବା ଟାଇମ୍ରେ ଆଉ ଆମର ଯେତିକି ବି ଆମେ ପିଆଜକୁ ଛାଣିକି ରଖିଥିଲେ, ସେଇଥିରୁ ବାସ୍ ଆପଣ ଅଳ୍ପ କିଛି ଯେଉଁ ଉପରେ ବିରିୟାନୀ ଦେବା ପାଇଁ ରଖି ଆଉ ସବୁ ସେଥିରେ ଦେଇଦେବେ। ଏଠି 3 ବଡ଼ ଚାମଚ ମୁଁ ଦେଇଛି, ମାନେ ଘରର ବସା ଦହି ପୁରା ଦେଇଛି। ଟିକେ ଦହି ଫ୍ରେଶ୍ ନେବାକୁ ଚେଷ୍ଟା କରିବେ। ତାପରେ ଏଇସବୁ ଦେଇ ସାରିଲା ପରେ 1 ବଡ଼ ଚାମଚ ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚ ଜିରା ଗୁଣ୍ଡ, 1 ଚାମଚ ମୁଁ ଏଠି ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ନେଇଛି। ଲଙ୍କା ଯଦି ଆପଣଙ୍କୁ ରାଗ ଖାଇବା ପାଇଁ ଆଉ ଟିକେ ଭଲ ଲାଗେ, ତାହେଲେ ରାଗ ମଧ୍ୟ ଦେଇପାରନ୍ତି। 2 ବଡ଼ ଚାମଚ ମୁଁ ଏଠି ବିରିୟାନୀ ମସଲା ଦେଇଛି। ତାପରେ ଏଇସବୁକୁ ଆମେ ହାତରେ ଭଲ ଭାବରେ ତାକୁ ସବୁ ଯେମିତି ଆମର ପ୍ରତ୍ୟେକ ପରିବାକୁ ଟଚ୍ କରିବ, ସେଇ ଟାଇପ୍ର ଆମେ ଆମର ପରିବା, ସୋୟାବିନ୍କୁ ସବୁତିକୁ ଭଲ ଭାବରେ ଏଠି ମିଶାଇ ଗୋଳେଇକି ତାକୁ କିଛି ସମୟ ପାଇଁ, ଯେମିତିକି ଆପଣ ଅଧଘଣ୍ଟା ପାଇଁ ହେଉ କିମ୍ବା ଆପଣଙ୍କ ପାଖରେ ଯଦି ଟାଇମ୍ ଅଛି, ଘଣ୍ଟେ 2 ଘଣ୍ଟା ମଧ୍ୟ ତାକୁ ମ୍ୟାରିନେସନ୍ କରି ଫ୍ରିଜ୍ରେ ରଖିନେବେ। ଫ୍ରିଜ୍ରେ ରଖିନେବା ଦ୍ୱାରା ଏଇଠି ଆମର ସେ ଟିକେ ମୋତେ ଲାଗେ ଟେଷ୍ଟଟା ଟିକେ ଭଲ ଆସିଥାଏ। ଏଠି ଦେଖନ୍ତୁ, ମୁଁ ଆମର କିଛି ଗୋଟା ଗରମ ମସଲା ବ୍ୟବହାର କରିଛି। ସେଇଟାକୁ ଆପଣ ଦୁଇ ଭାଗରେ, ଯେମିତିକି ଆମର ଭାତରେ ମଧ୍ୟ ପ୍ରୟୋଗ କରି ଆଉ ଗୋଟାରେ ଯେତେବେଳେ ତା'ର ଯେଉଁ କରି ବେସ୍ଟା ବି ପ୍ରସ୍ତୁତ କରିବେ। ତ ଏଠି ଦେଖନ୍ତୁ, ମୁଁ ମାଟି ପାତ୍ରର ବ୍ୟବହାର କରିଛି। ଏଇ ତେଲଟା ମୁଁ ଯେଉଁ ପିଆଜ ଛାଣିଥିଲି, ସେଇ ବଳକା ତେଲଟାକୁ ଏଥିରେ ଦେଲି, ଯେଉଁଥିରେ କି ମାନେ ପିଆଜର ଯେଉଁ ତେଲଟା ଛାଣିଥାଏ, ସେଇ ତେଲର ଗୋଟେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଦେଖନ୍ତୁ, ଏଠି ଅନାସୀ ଫୁଲ ଗୋଟେ, ଦୁଇଟି ତେଜପତ୍ର, ତିନି ଚାରୋଟି ଲବଙ୍ଗ, ଆମର ଜାବିତ୍ରୀ ଗୋଟେ, ଆଉ ଗୋଟେ ବଡ଼ ଖଣ୍ଡ ଡାଲଚିନି ଆଉ କିଛି ଗୋଲମରିଚ, ଏଇସବୁକୁ ଦେଇଦେଲା ପରେ ଟିକେ ସମୟ ଭାଜି ହେଇସାରିଲା ପରେ ଆପଣ ଏଇଠି ମୁଁ କାଟିକି ରଖିଥିବା ଦୁଇଟି ଟମାଟୋକୁ ଦେଇଦେଉଛି। ଟମାଟୋକୁ ଆମେ ଟିକେ ସମୟ ପାଇଁ ଏମିତି ତାକୁ ଭଲ ଭାବରେ ମିଶାଇ ନେବା। ତାପରେ କଟା ହେଇଥିବା ଧନିଆ ଆଉ ପୁଦିନା ପତ୍ରକୁ ମଧ୍ୟ ଏଥିରେ ଦେଇଦେବେ। ଧନିଆ ପୁଦିନାର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ମୁଁ ଏଠି ଅଳ୍ପ ଲୁଣ ମଧ୍ୟ ଆମର ସ୍ୱାଦ ଅନୁସାରେ ଦେଇଦେଇଛି, ଯାହାଫଳରେ ଆମର ଟମାଟୋଟା ବହୁତ ଜଲ୍ଦି ସଫ୍ଟ ମଧ୍ୟ ହୋଇଯାଇଥାଏ। ଏଇଠି ଧନିଆ ପୁଦିନା ଦେଇସାରିଲା ପରେ ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ସମୟ ଭାଜି ନେବେ। ଯେତେବେଳେ ଆମର ଲାଗିବ କି ସବୁ ସଫ୍ଟ ହେଇସାରିଲାଣି, ଆମେ ଯେଉଁ ମ୍ୟାରିନେସନ୍ କରି ରଖିଥିବା ଆମର ପରିବା ଗୁଡ଼ିକୁ ଦେଇଦେବା। ତାପରେ ଏଠି ଦେଖନ୍ତୁ, ଆମର ଯେଉଁ ଆମେ ବର୍ତ୍ତନ ବା ବାସନରେ ଯେଉଁଠି ମ୍ୟାରିନେସନ୍ କରିଥିଲେ, ସେଇଥିରେ ଲାଗିଥାଏ ଦହି, ଆମର ମସଲା ଲାଗିକି ରହିଯାଇଥାଏ। ତ ସେଥିରେ ମୁଁ ଅଳ୍ପ ପାଣି ଦେଇଦେଇଛି। ଯେହେତୁ ଏଇଟା ମାଟି ହାଣ୍ଡି, ତ ମାଟି ହାଣ୍ଡିରେ ତଳୁ ଟିକେ ଚିପକିବାର ଚାନ୍ସ ଟିକେ ଅଧିକ ଥାଏ, ସେଥିପାଇଁ ମୁଁ ସେଇ ପାଣିଟାକୁ ମଧ୍ୟ ଏଇଠି ଦେଇଦେଉଛି। ଏଇଟାକୁ ଆମେ କିଛି ସମୟ ପାଇଁ ଏମିତି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ହିଁ ତାକୁ ଘୋଡ଼େଇ ଦେଇ ତାକୁ କୁକ୍ କରିନେବା। ଆମେ ସେପଟେ କୁକ୍ କଲାବେଳେ ଯଦି ଆପଣଙ୍କ ପାଖରେ ଦୁଇଟା ବର୍ଣ୍ଣର, ତାହେଲେ ଆପଣ ଗୋଟେ ପଟେ କୁକ୍ କରି ଆଉ ଗୋଟେ ପଟେ ତା'ର ଯେଉଁ ଭାତଟା ପ୍ରସ୍ତୁତ କରିନେବେ। ଯେହେତୁ ଯଦି ଆପଣଙ୍କ ପାଖରେ ଗୋଟେ ବର୍ଣ୍ଣର କିମ୍ବା ଆପଣ ଇଣ୍ଡକ୍ସନରେ ବ୍ୟବହାର କରୁଛନ୍ତି, ତାହେଲେ ଭାତଟାକୁ ପ୍ରଥମରୁ ପ୍ରସ୍ତୁତ କରି ରଖିନେବେ। ଏଇଠି ଦେଖନ୍ତୁ, ଆମେ ସେଇ କଡ଼େଇରେ ତେଲ ଛାଣିଥାଏ, ଯେଉଁ ପିଆଜ ଛାଣିଥିଲେ, ସେଥିପାଇଁ ମୁଁ ଆଉ ଏକ୍ସଟ୍ରା ତେଲ ଦେଲିନି, ବାସ୍ ପାଣି ଦେଇ ଦେଇଥିଲି। ତ ଏଠି ଆପଣ ଯଦି ଖାଲି ନର୍ମାଲ୍ କଡ଼େଇ କିମ୍ବା ଆଉ କୌଣସି ଜାଗାରେ କରୁଛନ୍ତି, ତାହେଲେ ତେଲ ଗୋଟେ ଦୁଇ ଟୋପା ଦେଇଦେବେ। ଯେତିକି ଆମେ ଗୋଟା ଗରମ ମସଲା ରଖିଛେ, ଦେଇଦେବେ। ଧନିଆ ପୋଦିନା ପତ୍ର ଆଉ ଅଳ୍ପ ଟିକେ ଲେମ୍ବୁ ଚିପୁଡ଼ି ନେବେ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ପାଣି ଯେତେବେଳେ ଭଲ ଭାବରେ ଫୁଟିଯିବ, ତାପରେ ପୁରା ବହୁତ ଭଲ ଭାବରେ ଯେମିତିକି ପୁରା ଉଠିକି ଆମର ଫୁଟିଆଣିଟା ଆସୁଥିବ, ସେଇ ଟାଇମ୍ରେ ହିଁ ଆମର ଗୋଟା ଗରମ ମସଲା ଗୁଡ଼ିକ ବହୁତ ପକାଇଲେ ପାଟିରେ ଆସିଥାଏ, ତ ଖାଇବାକୁ ଟେଷ୍ଟ ଲାଗେନି। ଛାଣିକି କାଢ଼ି ନେବେ। ତାପରେ ଭିଜେଇକି ଅଧଘଣ୍ଟା ପୂର୍ବରୁ ଆମେ ଚାଉଳ, 2 କପ୍ ମୁଁ ଏଠି ଚାଉଳ ନେଇଥିଲି, ବିରିୟାନୀ ଚାଉଳ। 2 କପ୍ ଚାଉଳକୁ ଏଠି 2 କପ୍ ଆମର ପ୍ରାୟରେ 400 ଗ୍ରାମ ପାଖାପାଖି ଚାଉଳ ହେବ। ତ ଏଠି ତ ସେତିକି ଆପଣ ଦେଖନ୍ତୁ, ମଝିରେ ମଝିରେ ତାକୁ ଚଲେଇ ମଧ୍ୟ ଦେଉଥିବେ, ନଚେତ୍ ଲାଗିଯାଇପାରେ, ତ ଭଲ ହୋଇନଥାଏ। ଏପଟେ ଦେଖନ୍ତୁ, ମୋର ପରିବା କୁକ୍ ହେଇ ଆସିଲାଣି। ସେଇ ଟାଇମ୍ରେ 70% ମୋର ଯେତେବେଳେ ଚାଉଳ ମାନେ ହେଇଯିବ, ସେତେବେଳେ ଗୋଟେ କୌଣସି ଗୋଟେ ଛଣା ଆଣିକି ଡାଇରେକ୍ଟ, ଯେହେତୁ ଏଇଟା ଦମ୍ ବିରିୟାନୀ, ତ ଦମ୍ ଦେବା ପାଇଁ ଡାଇରେକ୍ଟ ହିଁ ତା ଉପରେ ଆପଣ ଆଣିକି ଡାଇରେକ୍ଟ ଲେୟର୍ ଦେଇଦେବେ। ଏଇଠି ଦେଖନ୍ତୁ, ଭଲ ଭାବରେ ଛାଣି, ଭଲ ଭାବରେ ପୁରା ଛାଣି ନେବେ। ଯେହେତୁ ଏଇଥିରେ ବି ଆମର ଟିକେ ପାଣି ଅଂଶ ଥିଲା, ତ ଏଇଠି ପୁରା ଖେଳେଇକି ପକାଇ ତାକୁ ଆମେ ଲେୟର୍ ଦେବା ପାଇଁ ଆମର ରଖିଥିବା ଭଜା ହେଇଥିବା ପିଆଜ, କିଛି ଡ୍ରାଏ ଫ୍ରୁଟ୍ସ, ଏଇଠି ମଧ୍ୟ ଆମେ ଯେଉଁ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସ, କିଛି ଧନିଆ ପୁଦିନା ପତ୍ର। ଏଇଠି ଯଦି ସାଫ୍ରନ୍ ଆଉ ଆମର କ୍ଷୀରର ଯଦି ପ୍ରସ୍ତୁତ କରି ଆପଣ ରଖିଥିବେ, ପକାଇବେ। ନଚେତ୍ ମୁଁ ଏଇଠି ନର୍ମାଲି ଆମର ହୋଟେଲ ଷ୍ଟାଇଲର କରିଛି। ତ ହୋଟେଲ ମାନଙ୍କରେ ସାଫ୍ରନ୍ ଏତେ ୟୁଜ୍ କରନ୍ତିନି, ନର୍ମାଲ ଯେଉଁ ରୋଡ଼ ସାଇଡ଼୍ ହୋଟେଲ ଥାଏ। ତ ସେଇଥିପାଇଁ ମୁଁ ଏଇଠି ଫୁଡ଼୍ କଲର୍ ବ୍ୟବହାର କରିଛି। ଆମର ରେଡ଼୍ କଲର୍ର ଫୁଡ଼୍ କଲର୍ ବ୍ୟବହାର କରିଛି, ୟେଲୋ କଲର୍ର ମଧ୍ୟ ଫୁଡ଼୍ କଲର୍ ବ୍ୟବହାର କରିଛି ଏଇ ଦୁଇଟିକୁ। ଏଇଟା ଯଦି ଘରେ ନର୍ମାଲି ବନାଉଛନ୍ତି, ମୁଁ କେବେ କେମିତି ଫୁଡ଼୍ କଲର୍ ଆଭଏଡ଼ ମଧ୍ୟ କରିଥାଏ। ଏଇଟା ଆପଣଙ୍କ ଉପରେ ଡିପେଣ୍ଡ, ଫୁଡ଼୍ କଲର୍ ଦେବେ ନା ନାହିଁ। ତାପରେ ଗୋଟେ ଲେୟର୍ ଦେଇସାରିଲା ପରେ ପୁଣି ଏଠି ଆମେ ଆଉ ଗୋଟେ ଲେୟର୍ ଦେଇ ତାକୁ ଭଲ ଭାବରେ ଯେମିତି ଆମର ଭଜା ହେଇଥିବା ପିଆଜ ଆଉ କିଛି ଡ୍ରାଏ ଫ୍ରୁଟ୍ସ ଆଉ ଅଳ୍ପ ଧନିଆ ପୁଦିନା ପତ୍ର ଦେଇ ତାକୁ ପୁଣି ଏଠି ଘିଅ ଗୋଟେ ଚାମଚ ମଧ୍ୟ ଦେଇଦେବେ। ଯଦି ଆପଣ ଘିଅ ଖାଉନାହାନ୍ତି, ତାହେଲେ ଏଇଟା ସ୍କିପ୍ ମଧ୍ୟ କରିପାରନ୍ତି। ଏଇଠି ଆମେ କିଛି ଗୋଟେ ଜାଇଫଳକୁ ଅଳ୍ପ ଟାଇମ୍ ପାଇଁ ଗ୍ରେଡ଼୍ କରି ତାକୁ ଭଲ ଭାବରେ ଦେଇଦେବା। ଜାଇଫଳ ଆମର ଗ୍ରେଡ଼୍ କରି ଦେବା ଦ୍ୱାରା ବହୁତ ବଢ଼ିଆ ଗୋଟେ ଫ୍ଲେଭର୍ ଆସିଥାଏ। ତାପରେ କୌଣସି ପୁରୁଣା ତାୱା କିମ୍ବା ତାୱାରେ ମୁଁ ଏଠି ଅଳ୍ପ ପାଣି ଦେଇଦେଇଛି। ପାଣିଟା ଏଇଥିପାଇଁ ଦେଉଛି କି ଆମେ ଯଦି ପାଣିରେ ତାକୁ ଦମ୍ ଦେବା, ତାହେଲେ ବହୁତ ଟାଇମ୍ ପର୍ଯ୍ୟନ୍ତ ଗରମ ହେଇକି ରହିଥାଏ। ତାପରେ ଏଠି ଆପଣ ସ୍ଲୋ କୁକ୍ରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆପଣ ତାକୁ ଦମ୍ ଦେଇପାରିବେ। ଏଠି ଯଦି ଚାହିଁବେ, ଆପଣ ଅଟା ଗୁଳାରେ ମଧ୍ୟ ଦମ୍ ଦେଇପାରନ୍ତି ତା'ର ଚାରିପଟ ହାକ ଲଗେଇକି। ମୋତେ କିନ୍ତୁ ସେଇଟା ଲାଗେ କି ଟିକେ ଅଟା ୱେଷ୍ଟ ବି ହୁଏ ଆଉ ଟାଇମ୍ ବି ଟିକେ ଲାଗେ। ତ ସେଥିପାଇଁ ମୁଁ କପଡ଼ାରେ ହିଁ ପ୍ରାୟ ଟାଇମ୍ ଦମ୍ ଦେଇଥାଏ। ତ କପଡ଼ାରେ ବି ବହୁତ ବଢ଼ିଆ, ମାନେ ତା'ର ବାସ୍ନା ଯାଇନଥାଏ, ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଏବେ ଦେଖନ୍ତୁ, 20 ମିନିଟ୍ ହେଇସାରିଲାଣି। ମୁଁ ଆପଣମାନଙ୍କୁ ବିରିୟାନୀ ଦେଖେଇ ଦେଉଛି। ବହୁତ ବଢ଼ିଆ ବିରିୟାନୀ ହେଇଥିଲା। ଆପଣ ଦେଖନ୍ତୁ, ଏବେ ବହୁତ ଆମର ଉପରୁ ଯେମିତି ଆମର ଚାଉଳ ଗୁଡ଼ିକ ପୁରା ଗୋଟି ଗୋଟି ହେଇଥିଲା, ପରଫେକ୍ଟ ଚାଉଳ ଯେତିକି କୁକ୍ ହେଇଥିଲା, ପରିବା ମଧ୍ୟ ପରଫେକ୍ଟ କୁକ୍ ହେଇଥିଲା। ଏହିପରି ଭାବରେ ଦେଖନ୍ତୁ, ମୋର ବିରିୟାନୀଟି ହୋଟେଲ ମଧ୍ୟ ଆପଣ ଭୁଲିଯିବେ। ଏହିପରି ଭାବରେ ଥରେ ଆପଣ ଭେଜ୍ର ଦମ୍ ବିରିୟାନୀ ବନାନ୍ତୁ ଆଉ ଆପଣଙ୍କୁ ଭେଜ୍ ବିରିୟାନୀଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ମୋତେ ନିଶ୍ଚିନ୍ତ ଜଣାନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଧନ୍ୟବାଦ।